ମୁଁ ଖାସ୍ କରି ଏଇ ୱାୟରଲେସ୍ ମାଇକ୍କୁ ଅନବକ୍ସ କରିବା ପାଇଁ ହେଇଥିଲି। ତ ଆପଣମାନେ ଦେଖିବେ ଆର ଭଏସ୍ଟା କେମିତି ଶୁଭୁଛି। ଏଇଠି ରଖିଦେବା ହେଲା। ଆଜି ମୋ ପାଳି ପଡ଼ିଛି ଯାହାକି ଗାଈ ଚରାଇବା ପାଇଁ। ଦେଖୁଛନ୍ତି ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ସ୍ପେଶିଆଲ୍ ଭିଡ଼ିଓ ହେବା ପାଇଁ ଯାଉଛି କାହିଁକିନା ମୋ ପାଖରେ ୱାୟରଲେସ୍ ମାଇକ୍ ଆସୁଛି। ଆଜି ଡେଲିଭରି ହେବ ଯାହାର ଦାମ୍ ଆପଣ ଆସିଲେ ଦେଖିବେ। ଏବେ ଯେମିତିକା ଭଏସ୍ ଶୁଣୁଛ ସିଏ ଆସିଲା ପରେ ସେମିତିକା କେମିତିକା ଭଏସ୍ ଶୁଣାଯିବ ସେଇଟା ତ ମୁଁ ଫିଲ୍ କରିନି କି କେବେ ବି ମାନେ ୟୁଜ୍ କରିନି। ଚାଲ ଆଜି କେମିତିକା ମାଇକ୍ ଆସୁଛି ଆଉ ଏଇଠୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟା। ତ ଆମର କିଛି ଧାନ ଆଣିବାର ଅଛି, ତାପରେ ବହୁତ କିଛି କାମ ଅଛି। ଏଇନା ବ୍ରେକଫାଷ୍ଟ ବି କରିନି, ବ୍ରେକଫାଷ୍ଟ ବି କରିବାର ଅଛି। ତାପରେ ବହୁତ କାମ ଅଛି ୟାର। ତ ମାଇକ୍ଟେ ଆସୁ, ମାଇକ୍ ଆସିଲା ପରେ ଆମେ ରେକର୍ଡ଼ କରିବା କେମିତିକା ଶୁଭା ଯାଉଛି ଆଉ କେମିତିକା ଶୁଣା ଯାଉଛି କି ଆଉ କେମିତିକା ଫିଲ୍ ହେଉଛି ଭିଡ଼ିଓଟା। ତ ଚାଲ ଗାଇସ୍। ତ ବ୍ୟାକ୍ଗ୍ରାଉଣ୍ଡରେ ଗୋଟେ କାନ୍ଦିବାର ଭଏସ୍ ଆସୁଥିବ, ସେଇଟା ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ କି ସେ ଭଏସ୍ଟା ବର୍ଷେ ପ୍ଲସ୍ ହେଇଯିବ। ତ ତାଙ୍କର ଝିଅ ଏକ୍ସପାୟାର ହେଇଯାଇଥିଲେ, ତ ତାଙ୍କ ପାଇଁ କାନ୍ଦୁଛନ୍ତି ତାଙ୍କେ। ତ ସରି ଫର୍ ଦ୍ୟାଟ୍ କି ସେଇଟା ମୋ ବ୍ୟାକ୍ଗ୍ରାଉଣ୍ଡରେ ଆସୁଛି। ତ ଚାଲ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଏଇ ମନି ବ୍ୟାଙ୍କରେ ମୋର ପଇସା ଅଛି। ଏଇ ମନି ବ୍ୟାଙ୍କରୁ ବାହାର କରିବାର ଅଛି ପଇସା। ଆମର ଚାଲିଛି ଏଇ କାମ। ଦେଖୁଛନ୍ତି ଧାନ ବସ୍ତା ସବୁ ଏଇଠି ଅଛି। ତ ଆମେ ସବୁ ଧାନ ବସ୍ତାକୁ ନେଉଛୁ ଘରେ। ଏଇ ପାଖରେ ଶୁଖା ହେଇଥିଲା ଆଉ ପ୍ୟାକିଂ କରାହେଲା। ପୁଣି କିଲୋ ହିସାବରେ ମପା ହେଇଛି। ତାପରେ ଆଜି ମୋ ପାଳି ପଡ଼ିଛି ଯାହାକି ଗାଈ ଚରାଇବା ପାଇଁ। ଦେଖୁଛନ୍ତି ମୋ ପଛରେ ବହୁତ ଅଛନ୍ତି। ତା ସହିତ ମାନେ ଆମର 4ଟା ଖାଲି ଅଛନ୍ତି, 2 ହଳ। ତ ଏପଟେ ଆଉ ଆସିଛନ୍ତି, ତାଙ୍କେ ସିଆଡ଼େ ଜଗିଛନ୍ତି। ବାସ୍ ମୁଁ ମୋର କାମ ଯେ ଏପଟେ ଜଗିଛି। ତ ଆମେ ରାଉଣ୍ଡ ହେଇକି ଅଛୁ ଆଉ ଗାଈ ଚରୁଛନ୍ତି, ଦେଖିପାରୁଛନ୍ତି ଆପଣ। ମୁଁ ଖାସ୍ କରି ଏଇ ୱାୟରଲେସ୍ ମାଇକ୍କୁ ଅନବକ୍ସ କରିବା ପାଇଁ ହେଇଥିଲି, ବଟ୍ ହେଇପାରିଲା ନାହିଁ ନା କ'ଣ। ମୁଁ ଅନବକ୍ସ କରିବି ତ ଆପଣମାନେ ଦେଖିବେ ଆର ଭଏସ୍ଟା କେମିତି ଶୁଭୁଛି। ଏଇନା କେମିତି ଶୁଭୁଛି ଆଉ ତା ଭଏସ୍ କେମିତି ଶୁଭୁଛି ଜାଣିନି। ତ ଦେଖନ୍ତୁ ମୁଁ ଗାଈ ଚରାଇ ଆଣିଛି। ତାପରେ ଯେଉଁ ଆମର ଗ୍ରେନାରର ଯେଉଁ ଲେଭେଲ୍ 3 ମାଇକ୍ଟା, ତ ତାକୁ ଅନବକ୍ସ କରିବା। ତା ସହିତ କ'ଣ କ'ଣ ଅଛି ଆଉ କ'ଣ କ'ଣ ନାହିଁ ସବୁ କିଛି ଦେଖିବା। ତ ଚାଲ କ'ଣ କ'ଣ ଅଛି ଏଇଠି ଦେଖିବା ହେଲା। ତ ଗାଇସ୍ ମୁଁ ଖୋଲୁଛି, ଯାହାକି ଏଇଠି କ'ଣ କ'ଣ ଅଛି ଜାଣିନି। କ'ଣ କ'ଣ ଏଇଠି ଦେଖା। ତ ଭାଇ ମୁଁ ଖତରନାକ କରିକି ଅନବକ୍ସ କରୁଛି ହେଲା। ମାନେ 2ଟା ଆଣ୍ଠୁରେ ମୋବାଇଲକୁ ରଖିଛି ଆଉ ଟ୍ରାଇପଲ୍ ଫାଇବର୍ କିଛି ଆଣିନାହିଁ। ତ ଦେଖନ୍ତୁ ଏଇଟା ହେଲା ଗ୍ରେନାରର ମାଇକ୍ଟା। ତ J11 ତାର କଲର୍ ବ୍ଲାକ୍। ତ ଆଣ୍ଡ୍ରଏଡ଼୍ ଟୁ ଆଣ୍ଡ୍ରଏଡ଼୍ ହେଲା। ତ ଦେଖନ୍ତୁ ଏଇଠି ନଏଜ୍ କ୍ୟାନସେଲେସନ୍ ଲେଭେଲ୍ 3 ଦେଇଛି, 3 ଲେଭେଲ୍ ଦେଇଛି। ତ ଏଇଠି କ'ଣ କ'ଣ ଅଛି ଦେଖିବା। ତ ଏମିତିକା ବକ୍ସ ରହୁଛି। ଭାଇ। ତ ଏଇଠି ରହିଲା ମାଇକ୍ଟା। ତ ମାଇକ୍ ଦେଖିବା। ଏଇଠି ମାଇକ୍ ଗ୍ରେନାରର। ତାପରେ ଏଇଠି ଆଉ ଗୋଟେ ବକ୍ସ ଅଛି। ତ ଦେଖନ୍ତୁ ଏଇଠି କ'ଣ ଅଛି। ଅଧିକ କିଛି ଦେଇନି। ଏଇଠି ତାର ଚାର୍ଜିଂ କରିବା ପାଇଁ ଚାର୍ଜିଂ କେସ୍ଟା ଦେଇଛି। ତାପରେ ୱାରେଣ୍ଟି କାର୍ଡ଼ ଆଉ କିଛି ମ୍ୟାନୁଆଲ୍ ଅଛି ହେଲା। ତ ଛାଡ଼ ଆକୁ ରଖିଦେବା। ଭିତରେ ୱାରେଣ୍ଟି 1 ଇୟର୍ ୱାରେଣ୍ଟି ଦେଉଛି ହେଲା। ୱାରେଣ୍ଟି କାର୍ଡ଼ ଆଉ ମ୍ୟାନୁଆଲ୍ ରହୁଛି। ତାପରେ ଏଇ ବକ୍ସଟା ଆକୁ ରଖିଦେବା। ତ ଏଇଠି ରହିଲା ଏଇଟା ହେଲା ଦେଖନ୍ତୁ ଅନବକ୍ସ ପାଇଁ। ଏଇଟା ଅନବକ୍ସ କରିବାର ଅଛି। ତ ଏଇଠି ଚାର୍ଜ ହେବ ହେଲା। ତ ଏଇଠି ଦେଖିପାରୁଛନ୍ତି ଏଇଠି ଚାର୍ଜ ଅଛି। ଏଇଟା ଚାର୍ଜିଂ କେସ୍ଟା। ତା ସହିତ ଗୋଟେ ରହିଲା ଗ୍ରେନାରର ମାଇକ୍ଟା। ତ ଏଇଠି ବି ଚାର୍ଜ ହେବ ହେଲା। ମାନେ ଆପଣ ଦେଖୁଛନ୍ତି
ये भी चार्ज हम कहीं ये चार्ज बसईकि भी आप रेकर्ड करेंगे। यहाँ है रिसीवरटा। तो फास्ट आम देखा केमती रेकर्ड करुँची। तो आपको ये करदे चल ये पलैला केस केमी रखी बाहर आसी तो ये गुड़ा नापी पड़ो। तो आम पाखे ये दुईटा रहा तार ऑन करने गोटे स्विच देती केमती कैंसलेशन केमती कैंसलेशन हम आमती रिड्यूस करुँची वॉइस को। तो देखा तो फास्ट आपको मु लगाए मोबाइल रे। तो आपण तो शुणुले से केमती वॉइस आसूला। तो मुझे ये ही जाए। तो आपण शुणुले से वॉइस केमतीका होउतिला आउ एबे केमतीका वॉइस सुना जाउसी पूरा कैंसलेशन हेछि ना नहीं। जो आमर नॉइस 3 थर चापिबा पड़े ना कौन। फास्ट टाइम यूज करूँ यार फास्ट टाइम यूज करूँ। तो वॉइस केमतीका आसी आपण मैंने निहाती शुणी पारे। जिते बड़े मुझे लगे नी से अलग टाइप वॉइस आसूबा कथा एवं टे क्लीयर आसूबा कथा कहीं कहीं मुझा नुआ मगेची ना ग्रेनार बहुत गुड़ा यूट्यूबर आपको प्रमोट कर कि माइकटा बढ़िया अच्छे ग्रेनार लेवल 3 माइकटा। तो किणु मु तो किणी सारे यार दाम है 1186 1186 पड़ा। तो चलो केमती का होसी आउ केते दूर जाए होसी केमती करी यार मु ट्राइपॉड आनी। तो ये रखीदबा है ये रखीदबा आउ मु पचरे जीवी केते दूर जाए वॉइस रेकॉर्ड होसी ना होनी मु तो जानी। तो देखंतु मु एते दूर पळे आइली है एते दूर पळे आइली एतकी दूर पळे आइली मिनिमम मु कहवा गले 4 मीटर पाखापाखि पळे आइली एते दूर जाए आमर ये देखा जिबा कथा नुह मैंने मु 4 मीटर मात्र 4 मीटर आछि अलग दिन ये करवा गोटे ट्राइपॉड आनिकी। तो ये देख पार्टी आपण सब मैंने मुझे ठिया और एति दूर जाए भल कि तो वॉइस को ये कर। तो केमती रेकर्ड होउछि कि होउनी मु जानिनी बट पर एडिट टाइम रे देखिबी जे केमती वॉइस ये होउछि आउ तरे ये करवा गोटे क्लिक कर देछि हैला गोटे क्लिक रे केमती ये होउछि माने नॉइस कैंसलेशन होउछि ना नहीं जानिनी आ गोटे क्लिक कर देली। तो 3 थर क्लिक करबा पड़े ना कौन। तो देखा केते दूर जाए वॉइस क्लियर होउछि और नेक्स्ट टाइम यू निश्चित वीडियोटा करी और भल कि माने अलग जगार गले भी केमती रिड्यूस करुँची ना मुझे फ्लिपकार्ट किणी तो रिटर्न भी करदेवी जदि भल कि नॉइस कैंसलेशन होउनी। तो चलो यार आमे भी पलैबू कहीं देखी पार्टी आमे भी गाई चराइबा आसी। सो गाइस एबे भी शुणुचंती आपण माने ए बसटा जो कि हमर ग्रेनार माइक ठू मते लगिला कि मु किसी कहवाई चाहिए कि ग्रेनार माइक विषय रे कहीं यहाँ लॉन्ग टिके डिस्टेंस मेंटेन करिकी टिके कहले माने रेकॉर्ड कले जस्ट टिके वॉइसटा लो आसीबो बोधे। तो आउ एमती जेतेबेले मु ब्लॉग करूची खास करे कि एटा ब्लॉग पई ही दिया आइची अलगा दूर रे जाई कि किछि शूट करिया पई नै केते दूर जाए मेंटेन होची ता तो कहि परिबिनी। मते लागिला कि जति दूर रे ये करूछु दूर रु जदि रेकॉर्ड करूछु तो निहाती टिके वॉइसटा टिके एते कनेक्ट करबनी। तो सेति पई आउ जदि आमे ब्लॉग करूछु जेतेबेले मो मोबाइलटा पाखरे थिबो और एटा भी मो पाखरे थिबो तो निहाती भाबरे भल कि रेकॉर्ड करिवो। तो आई थिंक भल हबो मो वॉइसटा टिके मु चाहूଥିଲି ମୋ ଭଏସ୍କୁ ଟିକେ
जो मो ब्लॉग्रे टिके ऐड करिया पई जेमती मोर वॉइसटा टिके भल कि आसीबो आउ एते लो वॉइस आसीबनी जेहेतु ब्लॉग्रे टिके भल लागु नथिला तो ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି ଆଉ ଏବେ ଆପଣମାନଙ୍କୁ ମେ ବି ଭଲ ଲାଗିବ କି ଭଏସ୍ ଟିକେ ଭଲ କି କ୍ଲିୟର ଆସୁଛି ନହେଲେ ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ ଭଏସ୍ଟା କେମିତି ଲାଗୁଛି ଆଗ ଭିଡ଼ିଓ ଅପେକ୍ଷା ଏବେକାର ଭିଡ଼ିଓ କେମିତି ଟିକେ ଅପଗ୍ରେଡ୍ ଲାଗୁଛି କି ମୋତେ ଲାଗୁଛି ସେମିତିକା ମାନେ କିଛି ତ ଏଇଠି ଇନଭେଷ୍ଟ କରିବା ଦରକାର ନା ବ୍ଲଗ୍ ପାଇଁ କାହିଁକିନା ଯେହେତୁ ଆମେ ବ୍ଲଗ୍ କରୁଛୁ ଆଉ ଯଦି ଭଏସ୍ଟା ଭଲ କି ଆସିବନି ତ ନିହାତି ଆପଣମାନଙ୍କୁ ଖରାପ ଲାଗିବ କି ଏହାର ଭଏସ୍ଟା ଆସୁନି ବୋଲି ତ ସେଥିପାଇଁ ମୁଁ ଅଧିକ ନୁହଁ କିଛି ଖର୍ଚ୍ଚ କରିଛି ଆ ପାଇଁ ପାଖାପାଖି 1200 ଟଙ୍କା ଖର୍ଚ୍ଚ କରିଛି ତ ଚାଲ ଗାଇସ୍ ଏ ଭିଡ଼ିଓଟି ଏଇଠି ରଖିବା କାହିଁକିନା 10ଟା ହେଇଗଲାଣି ଆଉ ମୋର ବିଏଡ଼୍ ବି ଆପ୍ଲାଏ କରିବାର ଅଛି 11ଟାରେ ଆପ୍ଲାଏ କରିବି ଯେହେତୁ ନେଟ୍ ସ୍ଲୋ ଅଛି ତ ନିହାତି ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଥିବ ଭିଡ଼ିଓକୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ଆଉ ନିହାତି ଆପଣମାନଙ୍କୁ କହିବା ପାଇଁ ଚାହିଁବି କି କମେଣ୍ଟ କରିବା ପାଇଁ ଭୁଲିବେନି ହେଲା ନିହାତି ଭାବରେ କମେଣ୍ଟ କରନ୍ତୁ କି ଭିଡ଼ିଓଟା କେମିତି ଲାଗିଲା ଆଉ କେମିତି ହେବା ଦରକାର ଥିଲା ଫାଇନାଲି ଆମ ଫ୍ୟାମିଲିରେ ରହିଯାଆନ୍ତୁ ଫାଇନାଲି ଆମର ଫ୍ୟାମିଲିରେ ଆସିକି ସଦସ୍ୟ ବନିଯାଆନ୍ତୁ କ୍ରେଜି ଓଡ଼ିଆନ୍ ବ୍ଲଗ୍ ଫ୍ୟାମିଲିରେ ତ ନିହାତି ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ତ ଜୟ ଜଗନ୍ନାଥ ସାଙ୍ଗମାନେ ସବସ୍କ୍ରାଇବ୍ କରିକି ହିଁ ଯିବେ ନିହାତି ଭାବରେ ହେଲା।